ଏଇ ଯେଉଁ ଭାଇରାଲ ଶବ୍ଦଟି ମଝିରେ ପଶି ଆସିଲା, ସେଗୁଡ଼ା ସବୁ କିଛି ସମୟ ପାଇଁ ଆସେ। ପ୍ରାୟତଃ ଏ ବର୍ଷ ଭାଇରାଲ କିଛି ଆଫେକ୍ଟ କରିବନି। ଲୋକ ଜାଣିପାରିବେ। ବର୍ତ୍ତମାନ କଣ୍ଟ୍ରୋଭର୍ସି ମିଡ଼ିଆ ଲୋକ, ଦର୍ଶକମାନେ ଜାଣିଗଲେଣି ଏସବୁ ପ୍ଲାନିଂ କରି କରାହେଉଛି ବୋଲି। ତେଣୁ କିଛି ପ୍ରଭାବ ପଡ଼ିବନି। ଆଉ ଲୋକମାନେ ଜାଣିଗଲେ ଭାଇରାଲ ମାନେ ଭଲ ନାଟକ ନୁହଁ। ଦର୍ଶକ ଦେବତା ଦେଖିବେ, ପରଖିବେ ଏବଂ ଭଲ ନାଟକ ଯିଏ ତାକୁ ହିଁ ଭଲ କହିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ତ ନାଟକ ହେଇକି ସେତେବେଳେ ଲୋକ ଚେୟାର ଫୋପାଡ଼ୁ ନଥିଲେ। ମୁଁ ବେଳେବେଳେ ଆଶ୍ଚର୍ଯ୍ୟ ହେଉଛି, ଏତେ ଉପ ଦର୍ଶକମାନେ ଏତେ ଉପରକୁ ପଳେଇଲା ପରେ ଏବେ ଯେଉଁ ଦୁଃଖ ସିନ୍ରେ କି ଟର୍ଚର ସିନ୍ରେ ଚେୟାର ପକାଉଛନ୍ତି ନା ପ୍ଲାନିଂ, ମୁଁ କିଛି ଭାବିପାରୁନି। ସେମିତି ଲାଗୁଛି ବେଳେବେଳେ। ଆଉ ନହେଲେ ନିଶାସକ୍ତ ଅବସ୍ଥାରେ କିଏ ଫୋପାଡ଼ୁଥିବେ। ମୁଖ୍ୟ ହେଉଛି କାହାଣୀ। କାହାଣୀ ହେଉଛି ମା, ବାପା ହେଉଛି ନିର୍ଦ୍ଦେଶକ। ନମସ୍କାର, ମୁଁ ପ୍ରଶାନ୍ତ ନାୟକ, ବଳିଆ ସାର୍ ବୋଲି ସମସ୍ତେ ଜାଣନ୍ତି। ଆଜି ଚୌକିଦାର ଏ ତୃତୀୟ ନାଟକ ଆମ କେଶରୀ ଯାତ୍ରାର। ମୁଁ ଫାଙ୍କା ଥିଲି, ଟିକେ ଦେଖିବାକୁ ଆସିଛି। ଆଉ ଲୋକ ପ୍ରବଳ ହେଇଛନ୍ତି, ବହୁତ ଖୁସି ଲାଗୁଛି। ବହୁତ ଲୋକ, ଦର୍ଶକଙ୍କ ଭରପୁର। ୟା ପୂର୍ବରୁ ମୋ ନାଟକ ଏଠି ମୁଖାଗ୍ନି ନାଟକଟି ସରିଯାଇଛି। ଆଜି ଏଇ ଘରେ ଥିଲି, ଏଇ ପାଖଟା ତ ଟିକେ ଦେଖିବା ପାଇଁ ପଳେଇ ଆସିଲି। ବହୁତ ଭଲ ଲାଗୁଛି। ଏ ନାଟକଟି ରଚନା କରିଛନ୍ତି ଡକ୍ଟର ରଞ୍ଜିତ ଲେଙ୍କା, ନିର୍ଦ୍ଦେଶନାରେ ଅଛନ୍ତି ଆମର ଶାରଦା ରାଣା ସାର୍ ଆଉ ଅମୃତାଂଶୁ ସାର୍ ସଙ୍ଗୀତରେ ଅଛନ୍ତି ଆଉ ନୃତ୍ୟ। ଏ ବର୍ଷ ବର୍ତ୍ତମାନ ତୃତୀୟ ନାଟକ ସରିଛି। ପ୍ରଥମ ନାଟକ ଆମର ହେଇଥିଲା ପାହାଡ଼ ସେପାଖେ ପ୍ରିୟାର ଗାଁ, ଶିବାନୀ ଗଣନାଟ୍ୟର। ଆଉ ଗୋଟେ ସ୍ୱର୍ଣ୍ଣମହଲର ହେଇଥିଲା ଶୁଣ ହେ ରାମ କାହାଣୀ। ତାପରେ କେଶରୀର ହେଲା ଆମର ମୁଖାଗ୍ନି। ବର୍ତ୍ତମାନ ୟା ପରେ ଶୁକ୍ରବାରଠୁ ଆରମ୍ଭ ହେବ ସୂର୍ଯ୍ୟ ମନ୍ଦିରର ନାଟକ ହସିବାକୁ ଲୁହ କରୁଛି ମନା। ଏ ସମସ୍ତ ନାଟକର, ଏଇ ସୂର୍ଯ୍ୟ ମନ୍ଦିର ନାଟକରେ ଡକ୍ଟର ରଞ୍ଜିତ ଲେଙ୍କା ଅଛନ୍ତି ରାଇଟର, ଆଉ ବାକି ସମସ୍ତ ନାଟକର ଡକ୍ଟର ନିହାର ରଞ୍ଜନ ମହାନ୍ତି। ଆଉ ମୋ ନିର୍ଦ୍ଦେଶିତ ନାଟକ ସୂର୍ଯ୍ୟ ମନ୍ଦିର ଆରମ୍ଭ ହେବାକୁ ଯାଉଛି। ସାଙ୍ଗସାଥିମାନେ, ବଡ଼ ଭାଇମାନେ ବି ଅଛନ୍ତି, ସେମାନେ ବି ଅଛନ୍ତି। ଆଉ ମୁଁ ବି 16 ବର୍ଷ ଯାତ୍ରାରେ ଅଭିନୟ କରୁଥିଲି। ଲାଷ୍ଟ 2010 ମସିହାରେ ତିନିନାଥ ଗଣନାଟ୍ୟରୁ ମୁଁ ପାର୍ଟି ଛାଡ଼ିଲି। ଆଉ ତା ଭିତରେ ଅନେକ ଗୁଡ଼ିଏ ସିରିଏଲ୍, ସିନେମା ମଧ୍ୟ କରିଛି। ଆଉ ସଙ୍ଗୀତ ମହାବିଦ୍ୟାଳୟରେ ମୁଁ ପାଠ ପଢ଼ୁଥିଲି। ଆଉ ତାପରେ ଏବେ ନିର୍ଦ୍ଦେଶନାର ଦାୟିତ୍ୱ ନେଇଛି। ୟା ଭିତରେ ମୁଁ ପ୍ରାୟ ସୁଟିଂ ପାଇଁ ନାଟକ 40ରୁ ଅଧିକା କରିଛି ଆଉ ଯାତ୍ରା ନାଟକ ମଧ୍ୟ 35ରୁ ଅଧିକା କରି ସାରିଲେଣି ବର୍ତ୍ତମାନ ସୁଦ୍ଧା। ସେତେବେଳେ ମୋତେ ତିନିନାଥ ପାର୍ଟିରେ ଗୁଣ୍ଡାବାବୁ, ନନି ଭାଇନା ଡାକୁଥିଲେ ସନି ସନି ବୋଲି। ମୋର ଗୋଟେ କ୍ୟାରେକ୍ଟର ଥିଲା ସନ୍ତୋଷ ନାରାୟଣ ସାର୍ଙ୍କ ଅଢ଼େଇ ଅକ୍ଷର ପ୍ରେମ ନାଟକରେ ମୋ ନାଁ ସନି ହେଇଥିଲା। ଆଉ ଯେତେବେଳେ ଶିବାନୀ ନିୟତିରେ ମୁଁ କାମ କରୁଥିଲି, ସେତେବେଳେ ଟନବାବୁ ଆଉ ଟୁନା ବାବୁ ସେ ମୋତେ ଡାକୁଥିଲେ ବାଇଆ, ପାଗଳା। ତାପରେ ସେତେବେଳେ ପ୍ରଶାନ୍ତ ଡାକୁଥିଲେ ବଳିଆ ବୋଲି କେହି ଜାଣିନଥିଲେ। ଏଇ ଯେଉଁ ନିର୍ଦ୍ଦେଶନା ଦାୟିତ୍ୱ ଆରମ୍ଭ କଲି ପ୍ରଥମେ ବାଘାଯତୀନ ଗଣନାଟ୍ୟରୁ, ସେଇଠୁ ସେ ଗୋଟେ ବ୍ରାକେଟରେ ସାର୍ ଲେଖା ହେଇଯାଇଛି। ତ ହୋର୍ଡିଂ ବୋର୍ଡ଼ ଯାତ୍ରାପାର୍ଟି ମାଲିକମାନେ କରନ୍ତି, ମ୍ୟାନେଜର କରନ୍ତି। ଆଉ ମୁଁ ଆଉ କ'ଣ ସେ ବିଷୟରେ କହିବି ଯେ ହଠାତ୍ ଦେଖିଲା ବେଳକୁ ସାର୍ ଲେଖା ହେଇଛି। ଆଉ ଅନ୍ୟମାନେ ଯିଏ ବି ଗୁରୁଜନମାନେ ଅଛନ୍ତି, ମୁଁ ଏବେ ବି ତାଙ୍କୁ ସମ୍ମାନ ଦିଏ ଏବଂ ସେମାନଙ୍କୁ ଅନେକ ମନା କଲା ପରେ ବି ସେମାନେ ନମସ୍କାର ହେଉଛନ୍ତି, ସାର୍ ସାର୍ ବୋଲି ଡାକୁଛନ୍ତି। ଆଉ ମୋତେ ଟିକେ କଷ୍ଟ ହେଉଛି। ବହୁତ ସିନିୟର କଳାକାର ମୋର ଗୁରୁଜନମାନେ ସମସ୍ତେ ଅଛନ୍ତି। ମୁଁ ଏବେ ବି ଯାହା ନିର୍ଦ୍ଦେଶନାରେ ଖଣ୍ଡେ ବି ନାଟକ କରୁଛି, ଗୁରୁଜନମାନଙ୍କୁ ଏବେ ବି ମୁଁ ସମ୍ମାନ ଦେଇ ଆସୁଛି ତାଙ୍କୁ। ଏଇଆ। ଆଉ ସେ କ'ଣ ହେଇଛି, ମଲ୍ଟି ଟ୍ୟାଲେଣ୍ଟେଡ଼ କିଛି ଗୋଟେ ଡିରେକ୍ଟର ପାଠ ଗୋଟେ ଅଲଗା, ଅଭିନୟ ପାଠ ଗୋଟେ ସମ୍ପୂର୍ଣ୍ଣ ଅଲଗା। ଡିରେକ୍ଟରର ଭିଜନ୍, ପ୍ରେଜେଣ୍ଟେସନ୍ ଷ୍ଟାଇଲ୍, ଚିନ୍ତାଧାରା ହେଉଛି ଡିରେକ୍ଟରର। ଅଭିନେତା ଅଭିନୟ କରିବେ, ଡିରେକ୍ଟର ହେଉଛି ମାଧ୍ୟମ। କାରଣ ଡିରେକ୍ଟର, ନିର୍ଦ୍ଦେଶକ ତ ଆଉ କିଏ କେତେ ହସିବ, କିଏ କେତେ କାନ୍ଦିବ ଶିଖେଇ ପାରିବେନି। ସେଇଟା ଭଗବାନଙ୍କ ଦାନ। ଫିଲିଙ୍ଗସଟା ଭଗବାନ ହିଁ ଦେଇଥାନ୍ତି। ଯିଏ ଯେତେ ଭଲ ଅନୁଭବ କରିପାରେ, ସିଏ ସେତେ ଭଲ କଳାକାର। ଆଉ ଅନୁଭବଟା ମୁଁ ତ ମୁଁ ସେଇଟା ଯାହା ଭଗବାନ ଯେତିକି ଦେଇକିରି ଛାଡ଼ିଛନ୍ତି। ତେଣୁକରି ସେଇଟା ନିର୍ଦ୍ଦେଶକ ହେଉଛି ଗୋଟେ ମିଡ଼ିଆ। ତାପରେ ଆମର ଅତୀତରେ ଦେଖନ୍ତୁ ଟିନୁ ଆନନ୍ଦ ଗୋଟେ ଭଲ ଡିରେକ୍ଟର, ଭଲ ରାଇଟର, ହିନ୍ଦୀ ସିନେମା ଜଗତର ଭଲ ଅଭିନେତା ଆମର ମୀନ ଭାଇ, ମୀନକେତନ, ଅଶ୍ରୁ ଭାଇ ବା ରାଇ ଭାଇ, ଏମାନେ ସବୁ ମଲ୍ଟି ଟ୍ୟାଲେଣ୍ଟେଡ଼। ସେଇ ଭିଜନଟା ଗୋଟେ ଅଲଗା ପାଠ, ଯାହା ପାଖରେ ଥାଏ ସେଇଟା ବାହାରେ। ଆଉ ସେତେବେଳେ ଦେଖନ୍ତୁ, ମୁଁ ଗୋଟିଏ ଉଦାହରଣ ଦେଉଛି। ସେତେବେଳେ ସୋଲେ ଫିଲ୍ମ ଚାଲୁଥିଲା, କାଲିଆ ଚାଲୁଥିଲା, ସେଇ ଧର୍ମେନ୍ଦ୍ର ସେ ଗୋଟେ ଫର୍ମାଟ୍ର ଆକ୍ଟିଂ କରୁଥିଲେ। ସମୟ ସୀମିତ ହେଇଗଲା। ଏବେ 4 ଘଣ୍ଟା ଭିତରେ ପ୍ରେଜେଣ୍ଟେସନ୍ ଷ୍ଟାଇଲ୍ ସବୁ ଦେବାକୁ ପଡ଼ିବ ଆମକୁ। ଯାତ୍ରାରେ ବିଶେଷ କରି ସମୟ ଅନୁସାରେ ଆମକୁ ଖାପ ଖାଇ ଚାଲିଛି। ସେଇ ଆକ୍ଟର ମାନେ ବି ଅମିତାଭ ବଚ୍ଚନ ସାର୍ ଏବେ ବି ଅଭିନୟ କରୁଛନ୍ତି, କିନ୍ତୁ ଫର୍ମାଟ୍ ଟିକେ ବଦଳି ଯାଇଛି। ସେତେବେଳର ଯେଉଁ ଫର୍ମାଟ୍ ଡେଲିଭରି, ଡାଇଲଗ୍ ଡେଲିଭରି ଯାହା ଥିଲା, ଅଭିନୟ ସମାନ, ପ୍ରେଜେଣ୍ଟେସନ୍ ଷ୍ଟାଇଲ୍ ଟିକେ ଅଲଗା ଅଲଗା ହେଇଯାଇଛି, ନହେଲେ ଅଭିନୟ ସବୁଠି ସମାନ। ଯେହେତୁ ଯାତ୍ରାରେ 16 ବର୍ଷ କଟେଇଛି, ଯାତ୍ରାର ଭିତରେ କଷ୍ଟଟା କ'ଣ ମୁଁ ନିଜେ ଅନୁଭବ କରିଛି। ମୁଁ ସବୁବେଳେ ପ୍ରାୟତଃ ସବୁ ପାର୍ଟିରେ ନୂଆ ଚେହେରାଙ୍କ ଉପରେ ଟିକେ ଗୁରୁତ୍ୱ ଦେଇଥାଏ ଏବଂ କ୍ୟାରେକ୍ଟର ଦେଇଥାଏ। ବହୁତ ନୂଆ ନୂଆ ପିଲାଙ୍କୁ କ୍ୟାରେକ୍ଟର ଦେଇ ବ୍ରେକ୍ ବି ଦେଇଛି ଏବଂ ସେମାନେ ବି ପ୍ରାୟ ସକ୍ସେସ୍ ହେଇଛନ୍ତି। ଏବଂ ମୁଁ ସବୁବେଳେ ଟିକେ ଟାଇପ୍ ଚିନ୍ତା କରେ, ସବୁ କ୍ୟାରେକ୍ଟରଙ୍କର ବିଜିଏମ୍, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଟିକେ ଏକ୍ସଟ୍ରା କରିବାକୁ ଚିନ୍ତା କରେ। ସବୁ ଭିଲିୟନଙ୍କର 40ଟା ନାଟକ, 40ଟା ଟାଇପ୍ ଭିଲିୟନ କରୁଛି ମୁଁ। ଟାଇପ୍ ଭିଲିୟନ 40 ପ୍ରକାର। ମୁଁ ସେଇଟା ପରେ ଟିକେ ଆଉ ଲୋକଙ୍କୁ ଆମେ କ'ଣ ଦେଖେଇ ପାରିବା? ଏ ସ୍ମାର୍ଟଫୋନ୍ରେ ତ ପୃଥିବୀ ଅଛି, ମୋବାଇଲରେ ପୃଥିବୀ ଲୋକ ଦେଖୁଛନ୍ତି। ଆଉ ରାତି ଅନିଦ୍ରା ହେଇକିରି ରାତି ପାଇବା ଯାଏ ଆମକୁ ବସିକି ଦେଖିବେ? ମନ୍ଦିରର ଭିଡ଼ ହେଲେ ଲୋକ ପଛରୁ ପଳେଇ ଆସୁଛନ୍ତି, ପଇସା ଦେଇ ଦେଖିବେ। ସେଥିପାଇଁ ମୁଁ ଚେଷ୍ଟା କରେ, ମୋତେ ଯେତିକି ଜଣା ଟିକେ ନୂଆ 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 ଇଏ କରିବା ପାଇଁ। ଦର୍ଶକ ଦେବତାଙ୍କ ଉପରେ ନିର୍ଭର। ଏ ବର୍ଷ ଯେମିତି ରାମ କାହାଣୀ କରିଛୁ, ଗୋଟେ ଅଲଗା ଯାତ୍ରାଠୁ ଟିକେ ଅଲଗା ଗୀତ କରିଛି, ଗୋଟେ ରାମଧୁନଟେ କରିଛି। ଆମର ରାମଙ୍କର ଆଦର୍ଶରେ ସ୍ୱର୍ଣ୍ଣମହଲରେ କ୍ଷୀରୋଦ ବାବୁ, ମହତା ବାବୁଙ୍କ ଇଏରେ ସେ ନାଟକଟି କରିଛି। ଟୁନା ବାବୁଙ୍କ ପାହାଡ଼ ସେପାଖେ ପ୍ରିୟ ଗାଁ, ସେଇ ସେଇ ପ୍ରେମ କାହାଣୀ, କିନ୍ତୁ ଡିଫରେଣ୍ଟ ଷ୍ଟାଇଲ୍। ମୁଖ୍ୟ ହେଉଛି କାହାଣୀ। କାହାଣୀ ହେଉଛି ମା, ବାପା ହେଉଛି ନିର୍ଦ୍ଦେଶକ। ମା ଜନ୍ମ କରିଦେଲା ପରେ ଛୁଆଟିକି ପାଳନ କରିବା ଦାୟିତ୍ୱ ବାପାର। ତେଣୁକରି ଏଇ ଯେଉଁ ଭାଇରାଲ ଶବ୍ଦଟି ମଝିରେ ପଶି ଆସିଲା, ସେଗୁଡ଼ା ସବୁ କିଛି ସମୟ ପାଇଁ ଆସେ। ପ୍ରାୟତଃ ଏ ବର୍ଷ ଭାଇରାଲ କିଛି ଆଫେକ୍ଟ କରିବନି। ଲୋକମାନେ ଜାଣିଗଲେ ଭାଇରାଲ ମାନେ ଭଲ ନାଟକ ନୁହଁ। ଦର୍ଶକ ଦେବତା ଦେଖିବେ, ପରଖିବେ ଏବଂ ଭଲ ନାଟକ ଯିଏ ତାକୁ ହିଁ ଭଲ କହିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ସେ ସେ କାମ କରିବନି। ମୁଁ ସେ ହଳଟିଏ ହାକୁଷ୍ଟ ବୋଲି ଯାଉ ଯୁଗରେ ପ୍ରଥମ କରି ହଳ ଲଙ୍ଗଳ ଟିକେ କଲି, ହସୁଥିଲେ। ମଦର ଟେରେସାଙ୍କ ଏଇ ଯେଉଁ ମଦର ଇଣ୍ଡିଆ ଫିଲ୍ମ ଦେଖି ନର୍ଗିସର ସେଇଟା ମୁଁ କରିଥିଲି। ସେଇ ହଳ ପରେ ପରେ ଆଉ ବିଭିନ୍ନ ପ୍ରକାରର ସବୁ ହେଇଗଲା। ମୁଁ ଏଇ ବର୍ଷ ଯେଉଁ ନାଟକ କରୁଛି, ମୁଁ ପ୍ରାୟତଃ କିଛି ପ୍ରପର୍ଟି ବିଷୟ ୟୁଜ୍ କରି ନାହିଁ, ପୁଣି ଟିକେ ବଦଳେଇଲି। ଏଇଟା ହେଉଛି ଦର୍ଶକ ମିଡ଼ିଆ, ଏଇଟା ମାନେ ଦୃଶ୍ୟ କାବ୍ୟ। ୟାକୁ ଦେଖିବେ, ପରଖିବେ, ତାପରେ ଲୋକ ଜାଣିପାରିବେ। ବର୍ତ୍ତମାନ କଣ୍ଟ୍ରୋଭର୍ସି ମିଡ଼ିଆ ଲୋକ, ଦର୍ଶକମାନେ ଜାଣିଗଲେଣି ଏସବୁ ପ୍ଲାନିଂ କରି କରାହେଉଛି ବୋଲି, ତେଣୁ କିଛି ପ୍ରଭାବ ପଡ଼ିବନି। କାଳି ପିୟୁଷଙ୍କର କରିଥିଲା, ସେଇଟା ଗୋଟେ ଫାର୍ଷ୍ଟ ଟାଇମ୍ ହେଇଥିଲା ଚେୟାର ମାଡ଼। ସେଇଟା ଗୋଟେ ସେପଟି ସେବେଠୁ ସବୁ ପାର୍ଟିରେ ଚେୟାର ମାଡ଼ ମୋର ବି କେତେଟା ନାଟକରେ ହେଇଛି। ନାଇଁ, ଭଲ କାହାଣୀ ଆଗରେ କିଛି କାମ ଦେବନି। ଆଉ ଗୋଟେ କଥା ମୁଁ ଆଶ୍ଚର୍ଯ୍ୟ ହେଉଛି, ସେତେବେଳେ ସୋସିଆଲ ମିଡ଼ିଆ ନଥିଲା, ଆଉ ଇଣ୍ଟରନେଟ୍ ଏଣ୍ଟରଟେନମେଣ୍ଟ ପାଇଁ ପାଲା, ଦାସକାଠିଆ, ଯାତ୍ରା ହିଁ ଥିଲା। ସେତେବେଳେ ଏତେ ଦୁଃଖାନ୍ତ ନାଟକ ହେଇଛି, ଆମର ସରୁ ସାରଙ୍କ ସାନ ଝିଅ କି ଆମର ହେଲା କିଏ ଯୋଡ଼ି ଦେବ ଭଙ୍ଗା ଚୁଡ଼ିକି, ଏତେ ଦୁଃଖାନ୍ତ ନାଟକ ହେଇକି ସେତେବେଳେ ଲୋକ ଚେୟାର ଫୋପାଡ଼ୁ ନଥିଲେ। ମୁଁ ବେଳେବେଳେ ଆଶ୍ଚର୍ଯ୍ୟ ହେଉଛି, ଏତେ ଦର୍ଶକମାନେ ଏତେ ଉପରକୁ ପଳେଇଲା ପରେ ଏବେ ଯେଉଁ ଦୁଃଖ ସିନ୍ରେ କି ଟର୍ଚର ସିନ୍ରେ ଚେୟାର ପକାଉଛନ୍ତି ନା ପ୍ଲାନିଂ, ମୁଁ କିଛି ଭାବି ପାରୁନି। ସେମିତି ଲାଗୁଛି ବେଳେବେଳେ, ଆଉ ନହେଲେ ନିଶାସକ୍ତ ଅବସ୍ଥାରେ କିଏ ଫୋପାଡ଼ୁଥିବେ। କାହିଁକି ନା ସେତେବେଳର ନାଟକ ଏତେ ଦୁଃଖାନ୍ତ, ଆର୍ତ୍ତବନ୍ଧୁ ରାଉତରାୟଙ୍କର ଥିଲା ଦେବୀରଥ, କାଗଜ ଗୁଡ଼ି, ଏସବୁ, ସେତେବେଳେ ଲୋକ ଆଖିରୁ ଧାର ଧାର ଲୁହ ଝରି ଯାଉଥିଲା।